ଏନ୍ଡବ୍ଲ୍ୟୁଏସ୍ଏସ୍ ଯାଜପୁର ଜିଲ୍ଲା ଚଣ୍ଡିଖୋଲ କାର୍ଯ୍ୟାଳୟ ପକ୍ଷରୁ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏହି କାର୍ଯ୍ୟାଳୟ ଅଧୀନରେ ଥିବା ବଡ଼ଚଣା ବ୍ଲକ୍ରେ ନିର୍ମାଣ ହୋଇଥିବା 21 ବସୁଧା ପାନୀୟ ଜଳ ପ୍ରକଳ୍ପରେ ବ୍ୟାପକ ଦୁର୍ନୀତି ହୋଇଥିବା ଦେଖିବାକୁ ମିଳିଛି। ପ୍ରକଳ୍ପ ଆରମ୍ଭ ପୂର୍ବରୁ ଜଳ ନମୁନା ପରୀକ୍ଷା ନହେବା ସହିତ ନିମ୍ନମାନର କାର୍ଯ୍ୟ ସାମ୍ନାକୁ ଆସିଛି। କେଉଁଠି ପ୍ରକଳ୍ପ ଅଚଳ ହୋଇପଡ଼ିଛି ତ ଆଉ କେଉଁଠି ଗୋଳିଆ ପାଣି ବାହାରୁଛି। ରାଜ୍ୟ ସରକାର କରିଥିବା ବସୁଧା ପାନୀୟ ଜଳ ଯୋଜନା ଏଠାରେ ପ୍ରହସନ ପାଲଟିଛି। ଏହି ପ୍ରକଳ୍ପଗୁଡ଼ିକରେ ହୋଇଥିବା କୋଟି କୋଟି ଟଙ୍କାର ଦୁର୍ନୀତିକୁ ଲୁଚାଇବା ପାଇଁ ମେଗା ପାନୀୟ ଜଳ ପ୍ରକଳ୍ପରେ ବସୁଧା ଅଚଳ ପ୍ରକଳ୍ପକୁ ସଂଯୋଗ କରିବାକୁ ଉଦ୍ୟମ ଚାଲିଛି ବୋଲି ଅଭିଯୋଗ ହୋଇଛି। ଏଥିରେ ହୋଇଥିବା ଦୁର୍ନୀତିକୁ ନେଇ ବରଦା ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ସର୍ବେଶ୍ୱର ସାମଲ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ମୋର ଅଭିଯୋଗ ପାଇଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ ଗୋଟେ ଇନକ୍ୱାରି ଦେଇଛନ୍ତି ଆଡିସନାଲ ଚିଫ୍ ସେକ୍ରେଟେରୀ ଆମର କଟକର, ସିଏ ଅନୁସନ୍ଧାନ କରିବେ। ମୁଁ ଭାବୁଛି ଯେ ଯଦି ଆପଣମାନେ ଯେଉଁମାନେ ମିଡ଼ିଆ ପ୍ରତିନିଧିମାନେ ଯଦି ଆକୁ ଲଗାତର ଭାବରେ ଏଥିରେ ମନୋନିବେଶ କରିବେ, ସହଯୋଗ କରିବେ ଏବଂ ଏ ପ୍ରତି ଧ୍ୟାନ ଦେବେ, ସାଧାରଣ ଲୋକମାନେ ନ୍ୟାୟ ପାଇବାରେ ନିଶ୍ଚିତ ଭାବରେ ଉପକୃତ ହେବେ। ବସୁଧା ଯୋଜନାର ତଥ୍ୟ ବି ମୋ ପାଖରେ ଅଛି ଆଜ୍ଞା। 20 ଏବଭ୍ ପ୍ରୋଜେକ୍ଟ ଟୋଟାଲ ଫେଲ୍, କୋଟି କୋଟି ଟଙ୍କା ଯୋଜନାରେ ତିଆରି ହୋଇଛି, ଲୋକଙ୍କ ପାଖରେ ସ୍ୱଚ୍ଛ ପାନୀୟ ଜଳ ପିଇବା ପାଇଁ ପହଞ୍ଚିବା ପାଇଁ ରାଜ୍ୟ ସରକାର ଆକୁ ଯୋଜନା କରିଛନ୍ତି, କିନ୍ତୁ ଏ ଯୋଜନା ଟୋଟାଲ ବାଟବଣା, କେବଳ ଠିକାଦାରମାନଙ୍କୁ ପୋଷିବା ଯୋଜନା ହେଉଛି ବସୁଧା ଯୋଜନା। ତେବେ ଏବେ ବି ବଡ଼ଚଣା ଅଞ୍ଚଳରେ ଚୁଆପାଣି ଉପରେ ଭରସା କରୁଛନ୍ତି ସାଧାରଣ ଜନତା। ପାନୀୟ ଜଳ ପାଇଁ ଅନେକ ପରିବାର ହନ୍ତସନ୍ତ ହେବା ସହିତ କୂଅ ନଳକୂପ ଚୁଆପାଣି ବ୍ୟବହାର କରି ରୋଗାକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ସେଭଳି ବିଭାଗ ଏବଂ ଠିକାଦାର ଦୁର୍ନୀତିକୁ ଚାପିବା ପାଇଁ ଉଦ୍ୟମ କରୁଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଆଜ୍ଞା, ବସୁଧା ଯୋଜନାରେ ଯେଉଁ ଆମର ରାଜ୍ୟ ସରକାର କରିଛନ୍ତି, ମାନେ ସାଧାରଣ ଲୋକମାନେ କେମିତି ସ୍ୱଚ୍ଛ ପାଣି ପାଇବେ ସେ ଯୋଜନାରେ ଆମ ବଡ଼ଚଣା ତ କ'ଣ ଯାଜପୁର ଜିଲ୍ଲା ବି ଫେଲ୍ ମାରିଛି। ଏବେ RTI ତଥ୍ୟରୁ ଯାହା ଜଣାପଡ଼ୁଛି, ବାଲି ବଡ଼ଚଣା ବ୍ଲକ୍ରେ 21 ଟାଙ୍କି ବର୍ତ୍ତମାନ ଅଚଳ ହୋଇକି ପଡ଼ିଛି, ଆଉ ପଶ୍ଚିମ ବଡ଼ଚଣା ତ ଦେଖିବେ ଲୋକ ଚୁଆ ପାଣିକି ନିର୍ଭର କରି ଚଳୁଛନ୍ତି, ଆଉ ଏପଟେ ଆମ ତ ପୂର୍ବ ବଡ଼ଚଣା କଥା ଛାଡ଼ ଯାହା ତା କହି ନ କହିବା ବି ଭଲ। ସ୍ୱଚ୍ଛ ପାଣି ଯୋଗାଇ ଦେଉଛନ୍ତି ବୋଲି ବସୁଧା ଯୋଜନା ମାଧ୍ୟମରେ ଯେଉଁ ଡିଣ୍ଡିମ ପିଟୁଥିଲେ ତାହା ବଡ଼ଚଣାରେ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି। ଏହାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖିବେ, 21 ପ୍ରକଳ୍ପ ବସୁଧା ଯୋଜନାରେ ବର୍ତ୍ତମାନ କେଉଁଠି ଅଧପାନ୍ତିରେ ଅବସ୍ଥାରେ ତ କେଉଁଠି ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି, ପାଣି ପାଇ ଫାଟିଗଲାଣି। ବସୁଧା ଯୋଜନାର ପାଣି ମାନେ ନିମ୍ନମାନର ପାଣି ଲୋକମାନେ ବ୍ୟବହାର କରିପାରୁନାହାନ୍ତି। ତେବେ ଏହି ଦୁର୍ନୀତିକୁ ରୋକିବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ତାହା ଉପରେ ଆମରି ନଜର। ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଆର୍କସ୍ ନ୍ୟୁଜ୍।